नमस्कार। साहित्य संसार परिवार को आपण मानकु सादरे अभिनंदन। आज मु गाल्पिका बामाचरण मित्रंकर एक बहुचर्चित गल्प मिमीर सभ्यता शिक्षा आवृत्ति करने को जाऊँगी। मिमी कम हियर गंभीर भाव जीवन बाबू डाकिले जेमिति डाकती मुदुला को दनेई परिडा हाजर है। मिमी धीरे धीरे फुलुका फुलुका पाद जोड़ी को थप थप करी प्रवेश कला कबाट फांकरू बाहरी। ସେଇଟା ତାର ଗ୍ରୀନ୍ ରୁମ୍ ଆଉ ବାପାଙ୍କ ବସିବା ଘରଟା ରଙ୍ଗମଞ୍ଚ। ମିମିର ହାତରେ ଧରା ହୋଇଛି ଅଧଖଣ୍ଡ ରୁଟି। ଦୁଇଟି ନାଲି ଚହଚ ପତଳା ଓଠର ଚାରିପାଖରେ ଚିନି ବୁନ୍ଦା ବୁନ୍ଦା ହୋଇ ଲାଖି ରହିଛି। ଅଳ୍ପ ସମୟ ପୂର୍ବେ ସେ ବୋଉ ପାଖରେ ଅଳି କରୁଥିଲା। ଆଖିର ଲୁହସ୍ରୋତ ବନ୍ଦ ହୋଇଯାଇଛି ସତ, କିନ୍ତୁ ଏ ପର୍ଯ୍ୟନ୍ତ ଶୁଖି ନାହିଁ, ବଢ଼ି ଚାଲିଛି। ପେଣ୍ଟର ଫାଳେ ଝୁଲି ପଡ଼ିଛି, ଆଉ ଗୋଟେ ଫାଳ ହାତରେ ଟେକା ହୋଇ ଧରା ହୋଇଛି। ବଡ଼ ବଡ଼ ଭୟାର୍ଥ ଆଖି ଯୋଡ଼ିକ ମେଲି ମିମି ଧୀରେ ଧୀରେ ଆଗେଇ ଆସିଲା। କମ୍ ହିୟର। ଜୀବନ ବାବୁ ଆଙ୍ଗୁଳି ଦେଖାଇ ଯେଉଁ ସ୍ଥାନଟି ଦର୍ଶାଇ ଦେଲେ, ମିମି ତାକୁ ବେକ ଟିକିଏ ଲମ୍ବେଇ ଦେଖି ମୁଣ୍ଡ ଟେକି ବଡ଼ ବଡ଼ ଆଖି ଯୋଡ଼ିକ ଆହୁରି ବଡ଼ ବଡ଼ କରି ବାପାଙ୍କ ଆଡ଼େ ଅନାଇ ରହିଲା। ସ୍ଥାନଟି ବାପାଙ୍କ ହାତ ପାହାନ୍ତି। କମ୍ ହିୟର ଆଇସେ। ମିମି ଥମକି ଯାଇଥିଲା, ଆଶା କରି ଯେ ବାପା ଉକ୍ତ ସ୍ଥାନକୁ ଯିବା ପାଇଁ ଅଯଥା ଜିଦ୍ କରିବେ ନାହିଁ। କିନ୍ତୁ ବାପା ଜିଦ୍ ନ ଛାଡ଼ିବାର ଦେଖି ସିଏ ଗୋଟିଏ ପାଦକୁ ଆଗକୁ ବଢ଼ାଇ ଆଗେଇଲା। ଗତି ଏତେ ଧୀର ମନ୍ଥର ଯେ ଜୀବନ ବାବୁ ଧୈର୍ଯ୍ୟ ଧରି ରହି ନ ପାରି ଚୌକିରୁ ଉଠିପଡ଼ି ଟାଣି ଆଣିଲେ। କେତେବାର କହିଛି ଯେ ମା ଯାହା ଦେବେ ଆନନ୍ଦରେ ନେବୁ, ଗୋଳ କରିବୁ ନାହିଁ, ଆଉ ନେଇସାରି କହିବୁ ଥ୍ୟାଙ୍କ ୟୁ ଆଏ। ମିମିର ଆଖିପତା ଯୋଡ଼ିକ କ୍ଷିପ୍ର ଗତିରେ ଥରେ ବନ୍ଦ ହୋଇଗଲା ଓ ଖୋଲିଗଲା। ଏପରି ଅବସ୍ଥାରେ ମିମି ବାପାଙ୍କର ପ୍ରଶ୍ନର ଉତ୍ତର କଥାରେ ନ ଦେଇ ଆଖିପତା ଦ୍ୱାରା ଦେଇଥାଏ। ଜୀବନ ବାବୁଙ୍କୁ ଏ ଭାଷା ଯେତେବେଳେ ଜଣା ନଥିଲା ସେତେବେଳେ ସେ ରାଗୁଥିଲେ ଅଧିକରୁ ଅଧିକ, କିନ୍ତୁ ମିମି ବୋଉ ଯେତେବେଳେ ବୁଝାଇ ଦେଲେ ସେ ଶାନ୍ତ ହେଲେ। ଆଖିପତା ଯଦି ଥରେ ପଡ଼ି ପୁଣି ଖୋଲିଯାଏ କ୍ଷିପ୍ର ଗତିରେ, ତେବେ ତାର ଅର୍ଥ ହେଲା ହଁ, ସ୍ୱୀକାର କରୁଛି, ତମେ ସେପରି କହିଥିଲ, ତେବେ କାନ୍ଦୁଥିଲୁ କିଆଁ? ଜୀବନ ବାବୁ ଗର୍ଜନ କଲେ। ମିମିର ଫୁଟନ୍ତା ପଦ୍ମଫୁଲ ପରି ଆଖି ଯୋଡ଼ିକ ମୋଦି ହୋଇଗଲା। ଏହାର ଅର୍ଥ ଏ ପ୍ରଶ୍ନର ଉତ୍ତର ମୁଁ କ'ଣ ବା ଦେବି? ଦେଇ ଲାଭ ବା କ'ଣ? ତୁମେ କ'ଣ ବୁଝିବ ପିଲାଏ କାନ୍ଦନ୍ତି କାହିଁକି? ସେ କଥା ମୁଁ ଶୁଣିବି ନାହିଁ। ବୋଉଙ୍କୁ ଥ୍ୟାଙ୍କ ୟୁ କହିଛୁ କି ନା? ସିଧା କଥାରେ ହଁ କି ନା କହ। ମିମିର ଆଖିପତା ଦୁଇଥର ସଞ୍ଚାଳିତ ହେଲା। କାହିଁକି କହିନୁ? ଯା କହିଆ। ମିମିର ପ୍ରବେଶ ଯେଉଁ ପରିମାଣରେ ମନ୍ଥର ଓ ନିରାନନ୍ଦମୟ ଥିଲା, ପ୍ରସ୍ଥାନ ସେହି ପରିମାଣରେ କ୍ଷିପ୍ର ଓ ଆନନ୍ଦମୟ ହେଲା। ନେପଥ୍ୟରୁ ଶୁଭିଲା ବୋଉ ପିଠିରେ ଦାଲୁକିନା ଲଦି ହୋଇ ପଡ଼ିବାର ଶବ୍ଦ, ଚୁମ୍ବନର ଶବ୍ଦ ସହ ବାରମ୍ବାର ଥ୍ୟାଙ୍କ ୟୁ। ଆମେରିକା ଓ ବିଲାତରୁ ଫେରିବା ପରେ ଜୀବନ ବାବୁଙ୍କ ଘରେ ଶିକ୍ଷା ସଭ୍ୟତା ଆଦିର ଘୋର ବିପ୍ଳବ ସୃଷ୍ଟି ହୋଇଛି। ତାଙ୍କର ଦୃଢ଼ ଧାରଣା ଜନ୍ମିଛି ଯେ ପାଶ୍ଚାତ୍ୟ ଦେଶର ସର୍ବାଙ୍ଗୀନ ଉନ୍ନତିର ପ୍ରଧାନ କାରଣ ହେଉଛି ଘରେ ପିଲାମାନଙ୍କର ଶୃଙ୍ଖଳା ଶିକ୍ଷା, ସଭ୍ୟତାର ଶିକ୍ଷା। ସେମାନଙ୍କ ଘରେ ପିଲାମାନଙ୍କର ଅଳି ନାହିଁ, ଅଝଟିପଣିଆ ନାହିଁ, ଘରେ ଟିକିଏ ଗୋଳମାଳ ନାହିଁ। ଆଉ ଆମ ଦେଶର ଘରେ କେଉଁ ପିଲା କାଚ ଗିଲାସ ଫୋପାଡ଼ି ଦେଲେଣି ତ, କିଏ ଗଦି କାଟି ଦେଇ ସାରିଲେଣି, କିଏ ବାପାଙ୍କର ଜୋତା ପଟେ ପିନ୍ଧି କେଉଁଠି ଛାଡ଼ି ଦେଇ ଆସିଲେଣି ତ, ଆଉ ଜଣେ ମଶାରୀ ଉପରେ ଶୋଇ ଝୁଲୁଛି। ଆମ ସ୍ତ୍ରୀମାନେ ବି ସେମିତି। ଏଇ ତ ସେଦିନ ଦେଖିଲି ବିଜୟର ପିଲାମାନଙ୍କୁ ଗୋଟିଏ ଭଲ ଟେବୁଲରେ କଣ୍ଟା ପିଟୁଛନ୍ତି। ବିଜୟକୁ ପଚାରିଲି, ଏ କ'ଣ? ବିଜୟ କହିଲା, ପିଲାଏ ଖେଳୁଛନ୍ତି। ଅତି କ୍ଷୋଭର ସହିତ କହିଲି, ବା ମଜାର ଖେଳ ତ, କିନ୍ତୁ ଏମିତି ଖେଳ ପାଇଁ ତୋତେ ଅନେକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିବ ତ? ଅମ୍ଳାନ ବଦନରେ କହିଲା, ନା, ଖର୍ଚ୍ଚ ସେମିତି ବେଶୀ ନୁହେଁ। ଖୁଚୁରା ହିସାବରେ କଣ୍ଟା ନ କିଣି ମହଣ ଦରରେ କଣ୍ଟା କିଣି ଆଣେ। କିନ୍ତୁ ଆମେରିକା ବିଲାତରୁ ଫେରି ଜୀବନ ବାବୁଙ୍କ ଦୁର୍ଦ୍ଦଣ୍ଡ ପ୍ରତାପରେ ସୌଜନ୍ୟ ଶିକ୍ଷା ଦେବାରେ ଲାଗି ପଡ଼ିଲେ। ବଡ଼ି ସକାଳୁ ଉଠି ବାପା ବୋଉଙ୍କୁ ଗୁଡ୍ ମର୍ଣ୍ଣିଂ, ତାପରେ ଦାନ୍ତ ଘଷିବା ପାଇଁ ସେ ପାଉଁଶ ବା କୋଇଲା ଗୁଣ୍ଡା ଉଠେଇ ଦେଇ କିଣିଦେଲେ ଟୁଥପେଷ୍ଟ ଓ ବୁରୁସ। ମିମି ପ୍ରଥମେ ଟୁଥପେଷ୍ଟ ସବୁ ଖାଇ ଦେଉଥିଲା, କିନ୍ତୁ 2-4 ଦିନ ଛେଚେ ଖାଇଲା ପରେ ଟିକେ ବାଗକୁ ଆସିଛି। ଦାନ୍ତ ଘଷା ପରେ ବ୍ରେକଫାଷ୍ଟ, ଯେଉଁଠି ପାରେ ସେଇଠି ବସି ନୁହେଁ, ରୀତିମତ ଟେବୁଲ ଚୌକିରେ। ଖାଇବାକୁ ଦେଲେ ବୋଉକୁ କହିବାକୁ ହୁଏ ଥ୍ୟାଙ୍କ ୟୁ। ମିମି କିନ୍ତୁ ଏସବୁ ସେମିତି ପସନ୍ଦ କରିପାରେ ନାହିଁ ଏପର୍ଯ୍ୟନ୍ତ। ବିଶେଷତଃ ଥ୍ୟାଙ୍କ ୟୁ କହିବାକୁ ତାକୁ ଭାରି ଲାଜ ମାଡ଼େ।
ମିମି ବୋଉଙ୍କର ବି ଏ ସବୁଥିରେ ଆପତ୍ତି। ଦିନ ରାତି ପିଲାମାନଙ୍କ ଉପରେ ପାଟି କରିଥିବେ ଆଉ କହୁଥିବେ ମରିଯାଆନ୍ତି କି ମୁଁ, ଏଗୁଡ଼ାକୁ କୁଆଡ଼ୁ ଆସିଲେ ବଣୁଆ ଗୁଡ଼ାକ। କିନ୍ତୁ ଶୃଙ୍ଖଳା ଆସିବା ପରେ ସେ ପୁଣି ଓଲଟି ପଡ଼ିଗଲେ ଓ କହିଲେ ଏସବୁ ସୁଖ ଲାଗୁନାହିଁ, ପିଲାମାନଙ୍କର ଗୋଳମାଳ ନାହିଁ, ଅଝଟପଣିଆ ନାହିଁ, ଘରଟା ମଶାଣି ଭଳି ଲାଗୁଛି। ମିମି ବୋଉଙ୍କର ଆଖି ଛଳଛଳ ହେଇଗଲା। କିନ୍ତୁ ଜୀବନ ବାବୁ ଗୋଟିଏ ବକ୍ତୃତା ଝାଡ଼ିଦେଲେ। କହୁ କହୁ ସେ ନିଜେ ଏପରି ମୁଗ୍ଧ ହେଇଗଲେ ଯେ କଥାର ସୁଅ ଚାଲିଲା। ଆଜି ଏ ଦେଶ ଆଗେଇ ପାରିନାହିଁ କାହିଁକି? ମୁଁ ପୁଣି ପଚାରେ, ଏ ଦେଶ ଆଗେଇ ପାରୁନାହିଁ କାହିଁକି? ଚାରିଆଡ଼େ ବିଶୃଙ୍ଖଳା, କାହାରି କାହା ପ୍ରତି ଭୟ ନାହିଁ। ଯିଏ ଯାହା ଇଚ୍ଛା ତାହା କରିଦେଉଛି। ଯଦି ଦୁର୍ନୀତି ହେଉଛି ତ ସେଥିପାଇଁ ଆଇନ ଅଛି। ନା, ସେ ବାଟ ଧରିବେ ନାହିଁ। ବିକ୍ଷୋଭ ବିଦ୍ରୋହ କରିବେ। କ'ଣ ନା ବିଳମ୍ବ ହେଉଛି ଆଇନ ବାଟେ। ତେବେ କ'ଣ ଆଇନ ଉଠିଯିବ? ଧୈର୍ଯ୍ୟ ନାହିଁ, ଶୃଙ୍ଖଳା ନାହିଁ। କିରେ, ଶୃଙ୍ଖଳା ବିଷୟରେ ଏତେ ବିଶୃଙ୍ଖଳିତ ଭାବରେ ଉତ୍ତେଜିତ ହେଉଛି ଯେ? ହସି ହସି ପ୍ରବେଶ କଲେ ବନ୍ଧୁ ବିଜୟ ବାବୁ। ତୋର ସେଥିରେ କ'ଣ ମିଳିବ? ତୁ ଯା, ପିଲାଙ୍କୁ ମହଣ ଦରିଆରେ କଣ୍ଟା କିଣିଦେବୁ। ଯେତେ ତୁମରି ପାଇଁ। ଜୀବନ ବାବୁଙ୍କର ସବୁ କ୍ରୋଧ ବନ୍ଧୁଙ୍କ ଉପରେ ପଡ଼ିଲା। ଆରେ ପିଲାଙ୍କ ଦାଉରୁ ଘରୁ ପଳେଇ ଆସିଲି ଯେ ଏଠି ବଡ଼ଙ୍କ ଦାଉ। ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ। ତୁ ତ ନିଜେ ପିଲାଙ୍କୁ ସେମିତି କରିଛୁ, ଆଉ ପସ୍ତେଇଲେ ଲାଭ କ'ଣ? ବୁଝିଲୁ ଜୀବନ, ଆନୁଷ୍ଠାନିକ ଭାବରେ ବାହାରର ଶୃଙ୍ଖଳାରେ କିଛି ଲାଭ ତ ନାହିଁ, ବରଂ ଘୋର କ୍ଷତି। ଗୀତାରେ ପଢ଼ିନାହୁଁ, କର୍ମେନ୍ଦ୍ରିୟକୁ ସଂଯତ କରି ଇନ୍ଦ୍ରିୟ ବିଷୟ ସବୁକୁ ଯିଏ ସର୍ବଦା ଭାଳୁଥାଏ ସେ ମିଥ୍ୟାଚାରୀ। ଚୁପ୍ କର, ରଖ ତୋର ଗୀତା ଭାଗବତ। ସେ ଦେଶ କ୍ଷିପ୍ର ଗତିରେ ଆଗେଇ ଚାଲିଛି, ଆଉ ଏଠି ଗୀତା ଉପରେ ଶୋଇଲେଣି। ଆରେ ଜୀବନ, ବୈଜ୍ଞାନିକମାନେ କୁହନ୍ତି ଯେଉଁ ବସ୍ତୁ ଯେତେ କ୍ଷିପ୍ର ଗତିରେ ଯାଏ ତାର ଜଡ଼ତା ସେତେ ବୃଦ୍ଧି ପାଉଥାଏ। ଧୀରେ ବନ୍ଧୁ, ଧୀରେ। ନା, ଆଉ ବେଳ ନାହିଁ। ଦେଖେ ମୁଁ ମିମିକୁ କିପରି ଶୃଙ୍ଖଳା ଶିଖାଇଛି। ମିମି କମ୍ ହିଅର୍। ହେଲା ନାହିଁ। କମ୍ ହିଅର୍ ପ୍ଲିଜ୍। ଯଦି ନିହାତି ସେ ଦେଶର ସଭ୍ୟତାକୁ ମାନ। ମିମି କମ୍ ହିଅର୍ ପ୍ଲିଜ୍। ଜୀବନ ବାବୁ ବିଜୟଙ୍କ କଥା ସ୍ୱୀକାର କରି ନେଇ ପ୍ଲିଜ୍ ବ୍ୟବହାର କଲେ ସତ, କିନ୍ତୁ କହିବାର ଭଙ୍ଗୀ ସେମିତି ମୁଦୁଲାକୁ ହାଜିର ହୋ ଭଳି। ବାପାଙ୍କ ମୁହଁରୁ କମ୍ ହିଅର୍ ସହିତ ଗୋଟେ ନୂତନ ଶବ୍ଦ ଶୁଣି ମିମି କୌତୂହଳ ହୋଇ ଆଗେଇ ଆସିଲା ରଙ୍ଗମଞ୍ଚକୁ। କିନ୍ତୁ ଏ ରଙ୍ଗମଞ୍ଚ ମିମିର ବାହାଦୁରୀ ଦେଖାଇବା ପାଇଁ ନୁହେଁ। ମିମିର ଧୀର ପ୍ରବେଶ ଓ ସାଙ୍ଗେ ସାଙ୍ଗେ ଜୀବନ ବାବୁଙ୍କର ଗୋଟିଏ ହୁଙ୍କାର। ଏଇ ହୁଙ୍କାର ଦ୍ୱାରା ସେ ସଂକେତ ଦେଲେ ବିଜୟଙ୍କୁ ନମସ୍କାର କରି ଗୁଡ୍ ମର୍ଣ୍ଣିଂ କହିବାକୁ ହେବ। କିନ୍ତୁ ମିମିର ଏସବୁରେ ଏପର୍ଯ୍ୟନ୍ତ ଆୟତ୍ତ ହୋଇନାହିଁ। ଯାହା ବା ଟିକିଏ ଆୟତ୍ତ ହେଇଛି, ବାପାଙ୍କ ହୁଙ୍କାର ସବୁ ଗୋଳମାଳ କରିଦେଲାଣି। କ୍ଷୀଣ କଣ୍ଠରେ ମିମି କହିଲା, ଗୁଡ୍ ନାଇଟ୍। ବିଜୟ ହୋ ହୋ ହେଇ ହସି ଉଠିଲେ। ଗୁଡ଼ ନାହିଁ ମା, ନଥାଉ, ଚିନି ତ ଅଛି। ମିମିର ଓଠ ଦୁଇଟି ପ୍ରସ୍ଫୁଟିତ ଗୋଲାପ ଫୁଲ ପରି ଆନନ୍ଦରେ ଖେଳିଗଲା। ମୁକ୍ତା ଭଳି ସାନ ସାନ ଦାନ୍ତଗୁଡ଼ିକ ହସି ଉଠିଲା ଏକା ସାଙ୍ଗରେ। ମୁଣ୍ଡ ଟୁଙ୍କିରେ ସେ ଜଣେଇଲା, ବୋଉ ଟିଣରେ ଟିଣେ ଚିନି ଲୁଚାଇ ରଖିଛି, ମୁଁ ଦେଖିଛି। ଜୀବନ ବାବୁ କିନ୍ତୁ ପୁଣି ଗର୍ଜନ କରି ଉଠିଲେ। ଗୁଡ୍ ମର୍ଣ୍ଣିଂ ନ ଖୁଆଇ ସେ ଛାଡ଼ିବେ ନାହିଁ। ମିମିର ସେ କଥାଟା ଅସ୍ପଷ୍ଟ ଭାବରେ ମନକୁ ଆସିଗଲା। ସେ କହିଲା, ଗୁଡ୍ ମଲାଣି। ଜୀବନ ବାବୁଙ୍କର ମର୍ମନ୍ତୁଦ ଗର୍ଜନ ଶୁଭିଲା। ମିମିର ଆଖିପତା ଚାରିଥର ପଡ଼ିଲା, ଉଠିଲା। ଯାହା କହିବାର ତ କହିଲି, ଫେଣେ କାହିଁକି ହଣ୍ଟାଳୁଛନ୍ତି ଶୁଣେ। ବିଜୟ ପୁଣି ଥରେ ହୋ ହୋ କରି ହସି ଉଠିଲେ। ଆନନ୍ଦରେ ମିମିକୁ କୋଳକୁ ଟାଣି ନେବାକୁ ହାତ ବଢ଼ାନ୍ତେ ମିମି ଭୟରେ ପଛେଇଗଲା। କ'ଣ ଗୋଟେ ହାତରେ ଅଛି, ତାକୁ ଲୁଚେଇବାକୁ ଯେପରି ବ୍ୟାକୁଳ। ଜୀବନ ବାବୁ ପଚାରିଲେ, ହାତରେ କ'ଣ? ମିମିର ଆଖିପତା ମୁଦି ହେଇଗଲା। କବାଟ କୋଣରୁ ମିମି ବୋଉ ଉତ୍ତର ଦେଲେ, ଟୁଥପେଷ୍ଟ ସରିଯାଇଛି ଯେ ଝୁଅ ଖୁଆ କରି ରଖିଥିଲି, ସେଇଥିରେ ଦାନ୍ତ ଘଷୁଛନ୍ତି। ସକାଳୁ 5 ଥର ଦାନ୍ତ ଘଷି ସାରିଲେଣି। ସମସ୍ତେ ଏଥର ହୋ ହୋ ହସି ଉଠିଲେ। ଜୀବନ ବାବୁ ଆକ୍ଷେପ କରି କହିଲେ, ଏଇଟା ଅସଭ୍ୟ ରହିଗଲା, ପାରିଲି ନାହିଁ ୟାକୁ। ସମାପ୍ତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ନମସ୍କାର।